ଇତିହାସ ରଚନାରେ ପ୍ରାଚୀନ ମୁଦ୍ରାର ଭୂମିକା ଦେଖ ଇତିହାସ ଯେତେବେଳେ ଆମେ ରଚନା କରିବା ପ୍ରାଚୀନ ମୁଦ୍ରାର ଭୂମିକା ଦେଇଛି ଦେଖ ଏହାର ସଠିକ୍ ଉତ୍ତର ଦେଖ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ ଠିକ୍ ଅଛି ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରା ଥିଲା ଅନ୍ୟତମ ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା ମୁଦ୍ରାଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା ତାପରେ ଦେଖ ଏଥିରେ ଥିବା ଦେବଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା କେବଳ ସେତିକି ନୁହେଁ ବିଭିନ୍ନ ସମୟରୁ କଳାର ଝଲକ ମଧ୍ୟ ମୁଦ୍ରାରେ ପ୍ରତିଫଳିତ ହେଉଥିଲା ଠିକ୍ ଅଛି